आमे कहुचु एभली एक दंपति करुण कहानी जहाँ देखिले बा शुणिले जे केही व्यक्तिर आखिरु लुह झरिजिबो। एही दंपति हेले जाजपुरर कलिंग नगर दानगती ब्लक खरडापति ग्रामर देवीप्रसन्न सामल ओ इतिश्री सामल, दुहे समाजसेवी भाबे परिचित। देवीप्रसाद कर एका बेळके दुईटी जाक किडनी अधारु अधिक नष्ट होई जायछि। वर्षे हेला तांकर चिकित्सा चलीछि। स्त्री इतिश्री मध्ये एबे ग्लांड क्यान्सर रे आक्रांत। उभयंकर चिकित्सा लागि अर्थाभावरु घरर समस्त आसबाबपत्र जमीबाड़ी सबकिछि बिक्री करि सारिछन्ति। चिकित्सा अभावरु दंपति एबे मृत्यु सह संग्राम करुछन्ति। ଯେଉଁ ବୟସରେ ବାପା ମା ପୁଅର ଦାୟିତ୍ୱ ନେବା କଥା, ସେତେବେଳେ ନାବାଳକ ପୁଅ ଉପରେ ବାପା ମା ବୋଝ ହୋଇପଡ଼ିଛନ୍ତି। ବାପା ମାଙ୍କ ଚିକିତ୍ସା ଖର୍ଚ୍ଚ ଲାଗି ପୁଅ ପ୍ରଶାସନର ଦ୍ୱାରସ୍ଥ ହୋଇଛି। ଏଗାର ବର୍ଷର ପୁଅ ମାତୃପ୍ରସାଦ ବାପା ମାଙ୍କ ଚିକିତ୍ସା ଚିନ୍ତାରେ ଏବେ ଭାଙ୍ଗି ପଡ଼ିଛନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ନିଜ ଶିକ୍ଷାର ଭବିଷ୍ୟତ କ'ଣ ହେବ ଭାବିପାରୁନାହାନ୍ତି। ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ବାପା ଅଲଗା ମେଡ଼ିକାଲ ଡାୟାଲିସିସ୍ ହେଉଛନ୍ତି, ମାମା ଅଲଗା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ମାନେ ଅଲଗା ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଏକା ଘରେ ରହୁଛି, ସେଥିପାଇଁ ମୋର ପାଠପଢ଼ା ବି ବହୁତ ପ୍ରଭାବ ପଡ଼ୁଛି। ଏଭଳି ପରିସ୍ଥିତିରେ ଯେ ନିରୁପାୟ ହେଇକି ଆମେ ଅଛୁ, କେମିତି ସରକାର ସେ ଦୃଷ୍ଟି ତା ଉପରେ ପକେଇବେ, ଛୁଆ ଦୁଇଟିକି ବଞ୍ଚେଇକି ରଖିବେ। ଜଣଙ୍କର କିଡ଼ନୀ ଦରକାର ହେଉଥିଲା ବେଳେ ଆଉ ଜଣଙ୍କର କ୍ୟାନ୍ସରକୁ ଭଲ କରିବାର ପ୍ରସଙ୍ଗ, ଛୁଆଟି ତ ବାୟା ପାଗଳ ଭଳି ହେଲାଣି, ଅଷ୍ଟମ ଶ୍ରେଣୀ ପଡ଼ୁଛି। ଏଭଳି ଅବସ୍ଥାରେ ଯଦି କେହି ବି ସହଯୋଗ ବ୍ୟକ୍ତି ଥାନ୍ତି ଆଉ ସହଯୋଗ ଟିକେ ହାତ ବଢ଼େଇଲେ ଆମେ ଏଥିରୁ କେମିତି ରକ୍ଷା ପାଆନ୍ତୁ। ଦମ୍ପତି ଏବେ ନିଜ ଚିକିତ୍ସା ପାଇଁ ନିରୁପାୟ, ପାଖରେ ଆହା ବୋଲି କହିବାକୁ ବି କେହି ନାହାନ୍ତି। ଏଭଳି ଦୁଃସ୍ଥିତିରେ ନାବାଳକ ପୁଅ ବାପା ମା ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଇଚ୍ଛୁକ ଥାନ୍ତି, ତେବେ ଏହି ଠିକଣା ଓ ମୋବାଇଲ ନମ୍ବର ଓ ବ୍ୟାଙ୍କ ପାସବୁକ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଯାଜପୁର ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।